ପୁରୀର ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରତିଶ୍ରୁତିର ଆନୁକୂଲ୍ୟରେ ପୁରୀ ସଦର କାଶୀ ଜଗନ୍ନାଥପୁର ସ୍ଥିତ ଅନ୍ନପୂର୍ଣ୍ଣା ବନ ବିଦ୍ୟାଳୟରେ ମଣିଷ ପାଇଁ ନିଶ୍ୱାସଟିଏ କାର୍ଯ୍ୟକ୍ରମରେ ଏକ ବୃକ୍ଷରୋପଣ ଗତ ଶନିବାର ଦିନ ହୋଇଥିଲା। ଏଥିରେ ପୁରୀ ସଦର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଛାତ୍ରଛାତ୍ରୀ ବୃନ୍ଦ, ପ୍ରତିଶ୍ରୁତିର ସଭାପତି ପଦ୍ମଚରଣ ମହାପାତ୍ର, ସମ୍ପାଦକ ପ୍ରିୟଙ୍କା ମହାପାତ୍ର, ସୁଦଶା ପଣ୍ଡା, ଦିଲ୍ଲୀପ ମିଶ୍ର, ଚନ୍ଦନା ମହାପାତ୍ର, ଜୟକୃଷ୍ଣ ଦାସ, ସଂଘମିତ୍ରା ଦାସ, ସ୍ୱର୍ଣ୍ଣଲତା ପରମଗୁରୁ, ସୁଚିତ୍ରା ବେହେରା, ସୁଜାତା ତ୍ରିପାଠୀ, ମନୋରଞ୍ଜନ ଜେନା, ପ୍ରଦ୍ୟୁମ୍ନ ସାହୁ, ଜିଗର ମହାପାତ୍ର, ସୂର୍ଯ୍ୟ କୁମାର ପାଢ଼ୀ, ରାଜକିଶୋର ପଣ୍ଡା, ସଂଗ୍ରାମ ଦାସ, ବିଚିତ୍ରା ନନ୍ଦ ତ୍ରିପାଠୀ ଇତ୍ୟାଦି ଯୋଗଦେଇ ଗୁଆ, ପିଜୁଳି, ଅଁଳା, ନିମ୍ବ, ଜାମୁ ଇତ୍ୟାଦି ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ସ୍ଥାନୀୟ ବାସିନ୍ଦାବୃନ୍ଦ କାର୍ଯ୍ୟକ୍ରମରେ ସ୍ୱଇଚ୍ଛାରେ ଖୁସିରେ ଯୋଗଦେଇ କାର୍ଯ୍ୟଟିକୁ ଭୁରି ଭୁରି ପ୍ରଶଂସା କରିଥିଲେ। ବଡ଼ ବିନମ୍ରତାର ସହିତ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ, ଆଜି ଖୋର୍ଦ୍ଧାର ବୀର ପାଇକ ଲାଲ ମାଟିରୁ ଜାଗୁଳେଇପାଟଣା ଜଗନ୍ନାଥ ମନ୍ଦିର ପୂର୍ଣ୍ଣ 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 ଅବୟବ ଥିବା ଜଗନ୍ନାଥ ମହାପ୍ରଭୁ, ଆମର ପୁରୀରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ସେ ପୂର୍ଣ୍ଣ ମୂର୍ତ୍ତି ନାହାନ୍ତି, ଏଠି ପୂର୍ଣ୍ଣ ମୂର୍ତ୍ତି ଅଛନ୍ତି। ଏଇଟା ବହୁତ ବଡ଼ କଥା। ଗଜପତି ମହାରାଜ ସେତେବେଳର 500 ବର୍ଷ ତଳେ କଳାପାଣି ଥିବା ସମୟରେ ଏହାକୁ ପୂଜା କରୁଥିଲେ। ଆମେ ଭାଗ୍ୟବାନ ଖୋର୍ଦ୍ଧା ମାଟିରେ ଆଜି ଆମେ ଓଡ଼ିଶାରେ ଯେଉଁ ଜଗନ୍ନାଥ ସେନା ପକ୍ଷରୁ ବର୍ତ୍ତମାନ ଯେଉଁ ଧନ୍ୟବାଦ ଯାତ୍ରା ଚାଲିଛି, ଭକ୍ତ ଜନସମ୍ପର୍କ ଧନ୍ୟବାଦ ଯାତ୍ରା, ସେ ପରିପ୍ରେକ୍ଷୀରେ ଚାରିଦ୍ୱାର ଖୋଲିଥିବାରୁ 4.5 କୋଟି ଓଡ଼ିଆଙ୍କୁ, ଖୋର୍ଦ୍ଧାବାସୀଙ୍କୁ ଏବଂ ସରକାରଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ ଆପଣ ଭକ୍ତର ମାନ ରଖିଲେ, କିନ୍ତୁ ଭିତର ମ୍ୟାନେଜମେଣ୍ଟ ଆହୁରି ହେବା ଦରକାର। ରତ୍ନଭଣ୍ଡାର ଉପରେ ଟାଲଟୁଲ କରନ୍ତୁ ନାହିଁ, ଆପଣ ଜାଣିଛନ୍ତି ଏଇଟା ଲୁଟ୍ ହେଇଛି ବୋଲି ଆର ସରକାର ଖୋଲୁନଥିଲେ, ତେଣୁ ଖୋଲିକିରି CBI ତଦନ୍ତ କରନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ ଏବଂ ଏସବୁ ଜିନିଷ କାହା ପାଖରେ ଅଛି ତାର ରିକଭରି ହଉ। ଯେତେ ଡେରି କରିବେ ଚୋର ଆଜ୍ଞା ପଳେଇବ ଦୂରକୁ ଦୂରକୁ, ଏତିକି ବିନମ୍ର ଅନୁରୋଧ, ନହେଲେ ପୁଣି ଏ ଲଢ଼େଇ ଓଡ଼ିଶା ସାରା ଆମେ କରିବୁ। ସବୁଠୁ ବଡ଼ କଥା, ପ୍ରକଳ୍ପ ନାଁରେ ହଜାର ହଜାର କୋଟି ଖାଇଥିବା, ମଠ ମନ୍ଦିର ଭାଙ୍ଗିକିରି ମହନ୍ତମାନଙ୍କ ମାଧ୍ୟମରେ ଶହ ଶହ କୋଟି ଦଲାଲି କରି ଖାଇଥିବା ଏବଂ ଚାଉଳଠୁ ଆରମ୍ଭ କରି ଖଣି, ସେ ତ ପର କଥା। ଯେଉଁ ବ୍ୟାଗ୍ ଛପା ହେଲା ଆମର, ଲୋକମାନେ ବଣ୍ଟା ହେଲା 1000 ଟଙ୍କା ଖାଲି ବ୍ୟାଗ୍, ଏଇଟା 1300 କୋଟି ଟଙ୍କା ଖର୍ଚ୍ଚ ହୋଇକି ତାମିଲନାଡ଼ୁ ଛପା ହେଇକି ଆସିଛି। ଜଗନ୍ନାଥଙ୍କୁ ଭିକ ମଗେଇବା ପାଇଁକା 155 କୋଟି 88 ଲକ୍ଷ, ଏଇଗୁଡ଼ା ସବୁ ଯିଏ କରିଛନ୍ତି ଓଡ଼ିଶାର ଦୁଇ କ୍ରୀତଦାସ ମୁଖ୍ୟତଃ ତାମିଲନାଡ଼ୁ, ସେ ଗିରଫ ହେବା ନିହାତି ଦରକାର। କାରଣ ସିଏ ନିଜର ପଦର ଅନ୍ୟାନ୍ୟ ଇଏର କ୍ଷମତାର ଦୁରୁପଯୋଗ କରିକି ଓଡ଼ିଶାଟାକୁ ଲୁଣ୍ଠନ କରିକି ତାମିଲନାଡ଼ୁର ତୃତୀୟ ଧନୀ ଏବଂ ଭାରତବର୍ଷର 18ତମ ଧନୀ ସାଜିଛନ୍ତି। ତାଙ୍କୁ କିଛି ପଚରା ହେଇନି କେତେବେଳେ, ସିଏ ଉପରେ ପଡ଼ି କହୁଛନ୍ତି ମୋ ପାଖରେ ମୋ ଜେଜେବାପାଙ୍କ ସମ୍ପତ୍ତି ଛଡ଼ା ଆଉ କିଛି ନାହିଁ। ତମକୁ କିଏ ପଚାରିଥିଲା ଜେଜେବାପାଙ୍କ ସମ୍ପତ୍ତି? ମୋ ଦିଅ ଘରେ କିଏ ନା, ମୁଁ କଦଳୀ ଖାଇନି। ତ ଏହି ପରିପ୍ରେକ୍ଷୀରେ ଯେତେ ଦୂର ସରକାର ଡେରି କରିବେ ତାଙ୍କୁ ଗିରଫ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଆପଣମାନେ ସରକାର ସାଜିଛନ୍ତି ଆଜି। ତାଙ୍କର କୁଶାସନ, ତାଙ୍କର ଲୁଣ୍ଠନ, ତାଙ୍କର ଚୋରି, ତାଙ୍କର ହରିଲୁଟ୍, ଏହା ବିରୁଦ୍ଧରେ ଏ ସରକାର ଆସିଛି। ଏଇଟା ଲୋକଙ୍କ ସରକାର, ସେ ଦଳ ବି ଜାଣିନଥିଲେ ଆମେ ସରକାର କରିବୁ, ଏ ଦଳ ବି ଜାଣିନଥିଲେ ଆମେ ହାରିବୁ। ଏ କାଳିଆର ମାଡ଼, ତୁରନ୍ତ ସେ ଗିରଫ ହେବା ଦରକାର। ଏବଂ ଯେଉଁ ମିଥ୍ୟା ମାମଲା ସବୁ ଆମମାନଙ୍କ ନାଁରେ ଆନ୍ଦୋଳନ କରାଯିବା, ଯେଉଁ ସବୁ ରେପ୍ କେସ୍, ମୋ ପୁଅ ନାଁରେ ରେପ୍ କେସ୍ ଯେଉଁ ସବୁ ହେଇଛି, ତାର ବିଚାର ତୁରନ୍ତ ହେଇଯିବା ଦରକାର, ସତ କି ମିଛ। ତେଣୁକରି ଏହି ପରିପ୍ରେକ୍ଷୀରେ ଆଗାମୀ ଦିନକୁ ଯେଉଁ ଲଢ଼େଇ ହେବ, ଓଡ଼ିଶାବାସୀଙ୍କୁ ଆମେ ପୁଣି ଆଶୀର୍ବାଦ ଚାହୁଁଛୁ। ଗୋଟେ ଜିନିଷ ପାଇଁ ଧନ୍ୟବାଦ ଜଣାଇଲୁ ଏବଂ ରତ୍ନଭଣ୍ଡାର ଆଉ ପାଣ୍ଡିଆନ ଗିରଫ ପାଇଁ ଏ ସଂଗ୍ରାମ, ଏଇଟା ଦ୍ୱିତୀୟ ଜିଲ୍ଲା ହିସାବରେ ଗଞ୍ଜାମ ପରେ ଖୋର୍ଦ୍ଧା, ସାରା ଓଡ଼ିଶା ବୁଲିବୁ, ପରିକ୍ରମଣ କରିବୁ ଆପଣମାନଙ୍କ ମାଧ୍ୟମରେ। ଯେମିତି ସଚେତନ କରିକି ସରକାର ବଦଳିଥିଲେ, ସେମିତି ଏ ଲଢ଼େଇ ଜାରି ରହିଲେ ହିଁ ସେ ଆରେଷ୍ଟ ହେବେ, ନହେଲେ ସିଏ ଯାଇକରି NSET ଧରିକିନା ଦିଲ୍ଲୀରେ 1000-2000 କୋଟି 10000-20000 କୋଟି ଦେଇକି ମାନେ ଲୁଟ୍ ଖାଲି ଗଡ଼ି ଯାଉଥିବ ଯେ ମୋତେ କେମିତି ବଞ୍ଚେଇ ଦିଅ। ଆରେ ଏଇ କାଳିଆର ମାଡ଼ କିଏ ବଞ୍ଚେଇବ? ଏବେ ଚାରିଦ୍ୱାର କେବଳ ଖୋଲିଛି, କିନ୍ତୁ ଭିତର ଦର୍ଶନ ବର୍ତ୍ତମାନ ସୁଦ୍ଧା ହେଇନି, ଲୋକ ହଇରାଣ ହରକତ ହେବା ଦରକାର। ଭିତର ପାଇଁ ସରକାର ଟିକେ ପୁରୀ ଲୋକ ଏବଂ ସେବାୟତମାନଙ୍କ ସହିତ ଟିକେ ଆଲୋଚନା କରନ୍ତୁ, ଗୋଟେ IAS ଅଫିସରଙ୍କ ସାଙ୍ଗେ ଆଲୋଚନା ନ କରିକି ହାତ ଚାଲିବା ଦରକାର। ପୁଷ ମାସ ଭଳିଆ ସସ୍କାଳିଆ ନୀତି ହେବା ଦରକାର, ଏଇଟା ଆମର ପ୍ରସ୍ତାବ, ଆପଣ ଗ୍ରହଣ କରିବେ ନ କରିବେ। ପୁଷ ମାସରେ ଯେମିତି ଦିନ ଦୁଇଟା ସୁଦ୍ଧା ସବୁ ନୀତି ସରିଯାଏ, ଲୋକ ତାପରେ ଆରାମରେ ଦର୍ଶନ କରନ୍ତି ରାତି 12 ପର୍ଯ୍ୟନ୍ତ, ନୀତି ସସ୍କାଳିଆ ହେଇଯିବା ଦରକାର ଏବଂ ପୋଲିସ ମାନେ ମୋବାଇଲ ନ ଦେଖି ହାତ ଚଲେଇବା ଦରକାର। ଯଦି ବି ଦେଉଳ ବନ୍ଦ ଅଛି ସେମାନଙ୍କର ମହାପ୍ରଭୁଙ୍କ ନୀତି ଯୋଗୁଁ, ମହାପ୍ରଭୁଙ୍କ ନୀତିରେ କମ୍ପ୍ରମାଇଜ୍ ନାହିଁ, ନୀତି ଚାଲିବ, ଲୋକଙ୍କୁ କିନ୍ତୁ ଚାଲିବା ଦରକାର। ନୀତି ବନ୍ଦ ଥିଲେ ବି ମାନେ ଦୁଆର ବନ୍ଦ ଥିଲେ ବି ଲୋକ ଚାଲିବା ଦରକାର, ଫଳ ଗହଳି ହେବନି, ଯିଏ ଦର୍ଶନ ନ ପାଇବ ସେ ପୁଣି ବୁଲିକି ଆସିବ, ଆରାମରେ ଖାଲି ଥିବ, ଚାଲିବା ଦରକାର। ପୋଲିସ ଭାଇମାନଙ୍କୁ ଅନୁରୋଧ, ସେ ଚଲାନ୍ତୁ, ଗୋଟେ ନୂଆ ଧାଡ଼ି ହଉ ଯେଉଁଟାକି ଭିନ୍ନକ୍ଷମ ଏବଂ ମହିଳା ଏବଂ ଯେଉଁ ରୋଗାଗ୍ରସ୍ତ ଲୋକ ଏବଂ ସିନିୟର ସିଟିଜେନ୍ ମୁରବୀମାନେ, ଯେଉଁମାନେ 60 ବର୍ଷରୁ ବୁଢ଼ା ଲୋକ, ସେମାନେ ସେଇ ଲାଇନ୍ରେ ଯାଆନ୍ତୁ, ତାଙ୍କ ସହିତ ଲୋକାଲ ପୁରୀ ଲୋକଙ୍କୁ ସେ ଲାଇନ୍ରେ ଛଡ଼ାଯାଉ, ଯେଉଁମାନେ ମହାପ୍ରସାଦ ପାଇଁ ଟିକେ ବ୍ରତ ପାଇଁ ଏ ପାଇଁ 10 ଥର ଦେଉଳକୁ ଯାଆନ୍ତି। ସ୍ଲଟ୍ ବୁକିଂ ବଡ଼ ଆଶ୍ଚର୍ଯ୍ୟ କଥା, ଚିର ନମସ୍ୟ ଆମର ଚଳନ୍ତି ଠାକୁର ଗଜପତି ମହାରାଜ, କାହା କଥାରେ? ଏଇଟା ପୂର୍ବ ସରକାରର ଚିନ୍ତାରେ ଥିଲା, ସେମାନେ ପ୍ରକଳ୍ପ ପରେ
ଅନଲାଇନ୍ ବୁକିଂ କରିକି ଲୋକଙ୍କଠୁ ପଇସା ସେ ବାବଦରେ ଆଦାୟ କରିବା ପାଇଁ ଚିନ୍ତା କରିଥିଲେ। ଲୁଟି ଲୁଟି ଜଗନ୍ନାଥଙ୍କୁ ଲୁଟିବା ବାକି ଥିଲା ବୋଲି ଜଗନ୍ନାଥ ତାଙ୍କୁ ମାଡ଼ କଲେ। ଏଇଟା ପୂର୍ବ ସରକାରର କଥାଟାକୁ ମହାରାଜ ଗଜପତି କହିଦେଲେ ଅନଲାଇନ୍ରେ ହରିବା ପାଇଁ। ଅନଲାଇନ୍ ହେଇପାରିବ ନାହିଁ, କାରଣ ଏଠିକି କେଉଁ ଲୋକ ଆମର ଓଡ଼ିଶାରେ ତ ଏମିତି ଲୋକ ଯାହାଙ୍କ ପାଖରେ ମୋବାଇଲ୍ ନାହିଁ, ସେମାନେ ସବୁ ଗରିବ ଲୋକ ଅନଲାଇନ୍ ବୁକିଂ କ'ଣ କରିବେ? ଜଗନ୍ନାଥ ପରା ଗରିବଙ୍କର ଦିଅ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅନଲାଇନ୍ ମନେକର ମୁଁ କରିଦେଲି, ସୋମବାର ଦିନ ଦିନ 2:00-3:00 ମୋର ଘଣ୍ଟାଏ ମୋର ଦର୍ଶନ ରହିଲା, ସେଦିନ ମହାସ୍ନାନ ହେଇଗଲେ କି କ'ଣ ନୀତି ପଡ଼ିଗଲା କି ଚନ୍ଦଲାଗି ହେଇଗଲା କି 12 ମାସରେ 13 ଯାତ୍ରାରୁ କ'ଣ ପଡ଼ିଗଲା, ସେ ପଳେଇଲେ ତାହେଲେ ମୋ ସ୍ଲଟ୍ ଟିକେଟ୍ଟା ଗଲା। ଆଉ ମୁଁ ଯଦି ମାଟିନ ଶୋ ଟିକେଟ୍ କରିଥିବି ଆଉ କ'ଣ ଫାଷ୍ଟ ଶୋ ଫିଲ୍ମ ଯାଇପାରିବି କି? ତେଣୁକରି ସ୍ଲଟ୍ ବୁକିଂ ଶ୍ରୀମନ୍ଦିର ସମ୍ଭବ ନୁହଁ। ଚାରିଦ୍ୱାର ଖୋଲିକରି କେମିତି ଆହୁରି ଲୋକ ଆସିବେ ଆଜ୍ଞା, କାରଣ ଚାରିଦ୍ୱାର ଖୋଲିଲାଣି ମାନେ ଲୋକ ଦୌଡ଼ିବେ, ଆମେ କେମିତି ତା ଭିତରେ ଲୋକଙ୍କୁ ଆରାମରେ ଛାଡ଼ିବା? ରୋକିବାନି ଆଉ ନୀତିର ନାଁ ଦେଇକରି ଲୋକ ଚାଲିବେ ଆଜ୍ଞା, ଚାଲିଲେ ଦେଖିବେ ସବୁ ଖାଲି ହେଇଯିବ। ଇଏ ଗୋଟେ କୃତ୍ରିମ ଗହଳି କରାଉଥିଲେ ରୋକିକିରି। ଗଣତି ମଣତି କଥା ସବୁବେଳେ କହୁଛନ୍ତି, କିନ୍ତୁ ଶ୍ରୀମନ୍ଦିରର ଯୋଉ ରହିଛି ମନ୍ଦିର ଯାହା ଭିତରେ ସ୍ୱର୍ଣ୍ଣ ଅଳଙ୍କାର ସବୁ ରହିଛି ଖରାପ ହେଇଯାଇଛି ସେଇଟା ସେ ସେଇ କହିଲାଣି 10 ଥର। ଶଙ୍କରାଚାର୍ଯ୍ୟ ଗୁରୁଦେବ କହିସାରିଲେଣି, ଗଜପତି କହିଲେଣି, ଭଣ୍ଡାର ମେକାପ କହିଲେଣି। ସେତେବେଳେ ଯେଉଁ 18 ଜଣିଆ ଟିମ୍ ଯାଇଥିଲା ହାଇକୋର୍ଟଙ୍କ କଥାରେ 4 April 2018 ସେମାନେ ଦେଖିକି ଆସିଲେ ଯେ ପାଣି ଗଳୁଛି, ଛାତ ଭାଙ୍ଗିଛି। ଜଗନ୍ନାଥଙ୍କର ପାଣି ଛାତ ଗଳୁଛି ରତ୍ନଭଣ୍ଡାରରୁ 18 ମସିହାରୁ ଇଏ ହେଲା 24, ପ୍ରାୟ ପାଖାପାଖି 6 ବର୍ଷ 7 ବର୍ଷ ହେବାକୁ ବସିଲାଣି, ତାଙ୍କ ରିପେୟାରିଂ ହେଇପାରୁନି। କିନ୍ତୁ ଯଦି ଏଇନେ ପାଣ୍ଡିଆନଙ୍କର କି ନବୀନ ପଟ୍ଟନାୟକ ଯେକୌଣସି ନେତା କି ଗୋଟେ କଲେକ୍ଟର ଯଦି ଘରରୁ ଛାତରୁ ପାଣି ଗଳୁଥାନ୍ତା, ତାହେଲେ ଦୌଡ଼ି ଦୌଡ଼ିକି ଲୋକ ଯାଇକି ତାଙ୍କର ମାନେ ଛାତରେ ବୁଡ଼ିଯିବେ। କାଳିଆ କାଳିଆର ପାର୍ଟି ନାହିଁ, କାଳିଆ ପାଇଁ ଯିଏ ଲଢ଼ିବା ଲୋକ ସେମାନେ ସାମ୍ନାକୁ ଆସନ୍ତୁ, ତୁରନ୍ତ ରିପେୟାରିଂ ହେଉ, ମରାମତି ହେଉ ରତ୍ନଭଣ୍ଡାର। ମରାମତି ହେଲେ ରତ୍ନ ବାହାରକୁ ଆସିବ, ରତ୍ନ ବାହାରକୁ ଆସିଲେ ରତ୍ନ ଗଣତି ହେବାର ଆବଶ୍ୟକତା ରହିଛି। ଏବଂ ସେଠି ଅସ୍ଥାୟୀ ରତ୍ନ ସିଂହାସନ ଯଦି ବିଜୁ ପଟ୍ଟନାୟକ ତିଆରି କରିଥିଲେ, ସେମିତି ଅସ୍ଥାୟୀ ରତ୍ନଭଣ୍ଡାର ତିଆରି ହେବ ଏବଂ ତା ଉପରେ ସମସ୍ତଙ୍କର ନଜର ରହିକରି ସେବାୟତମାନେ ଏବଂ ଚିଫ୍ ସେକ୍ରେଟାରୀ, ଡିଜି ଏବଂ ହାଇକୋର୍ଟଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ 1978 ଯାହା ଥିଲା ସେହା ଅଚିହ୍ନ ଦେଖାଯିବ। ଯଦି ଆମେ ଦେଖିଥିବା ଜିନିଷ ଲୁଟ୍ ହେଇଛି, ରଘୁନାଥ ବେଶୁଡ଼ ଆରମ୍ଭ କରି ସବୁ ମୁକୁଟ ଗୁଡ଼ାକ, ତୁରନ୍ତ ତଦନ୍ତ କରାଯାଉ, କାରଣ ସେମାନେ ତାକୁ ବିକି ଭାଙ୍ଗିକି କୁଆଡ଼େ ପଳେଇବେ ନେଇକିନା। ଆକୁ ଡେରି କଲେ ଆମେ ତ କହୁନୁ ଏକ ନବୀନ ପଟ୍ଟନାୟକ ପଶି ଚୋରି କରିଛନ୍ତି ବୋଲି, ତାଙ୍କ ସରକାରରେ ଚୋରି ହେଇଛି, ଲୁଟ୍ ହେଇଛି ଏବଂ ଚୋର ଧରାବା ଦରକାର। ଏଇଟା 4.5 କୋଟି ଓଡ଼ିଆଙ୍କର ଏଇଟା ମାନ ସମ୍ମାନର ଏବଂ ଭାବ ଆଉ ପ୍ରାଣ କେନ୍ଦ୍ରର କଥା। କାଳିଆ ଆମର ପ୍ରାଣ, ଘରର ମୁରବୀ, ଆଉ ଘରର ମୁରବୀ ସେ ଆମର ଭଲମନ୍ଦ ଯାହା ହୁଏ ଓଡ଼ିଆମାନଙ୍କର ବ୍ରତଘର ଶୁଦ୍ଧଘର ବାହାଘର ଆମେ ତାଙ୍କ ପାଖକୁ ଦୌଡ଼ି ଯାଉ ମାନସିକ କରିକିରି ଯେ ଆମକୁ ଆପଣ ଏଇ କଥାରେ ଦେଖନ୍ତୁ, ତାଙ୍କୁ ଗୋଟେ ନିମନ୍ତ୍ରଣ କରୁ ଯାହା କରୁ, ସେଇଟା ବି ସ୍ଲଟ୍ ବୁକିଂରେ କରିବୁ। କିଏ କା ବାପାକୁ ଯାଇକି ସ୍ଲଟ୍ ବୁକିଂରେ ଅନଲାଇନ୍ରେ ଦର୍ଶନ କରେ? ଆମେ ପ୍ରଥମ ଶୁଣିଲୁ ଆଜ୍ଞା, ଇଏ ସବୁ ଇସ୍କନ୍ ଖେଳ, ଏଗୁଡ଼ା ଭଲ ନୁହଁ।